ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋ ଗ୍ରୀନ୍ ରୁଫ୍ ଜର୍ଣ୍ଣିକୁ। ଆଜି ସକାଳୁ ସକାଳୁ ଶାଶୁ ବୋହୂ ମିଶି ଆସିଛନ୍ତି ପରିବା ତୋଳିବା ପାଇଁ। ଆଉ ଯେତେବେଳେ ଆସିଲେ, ବୋଉ ପଚାରିଲା, ଏଗୁଡ଼ା ସବୁ କ'ଣ ଲାଗିଛି? ତ ସୀମା ତାକୁ କହୁଥିଲା, ଏଠି ଲେଟସ୍ ଲାଗିଛି, ପିଙ୍କ କ୍ୟାବେଜ୍ ଲାଗିଛି ଆଉ ବ୍ରୋକଲି ଲାଗିଛି। ତ ତାକୁ ବୋଉକୁ ଏସବୁ ଜିନିଷ ଦେଖାଉଥିଲା। ତ ବୋଉର ଆଜି ସକାଳୁ ଶିମ୍ବ ଖାଇବାକୁ ମନ ହେଲା, ତ ସେଥିପାଇଁ କହିଲା, ଚାଲ ଯିବ, କିଛିଟା ଶିମ୍ବ ଆଣିତେ, ଛାତ ଉପରେ ହେଇଛି ଥିବ ଯଦି, ଯେତିକି ପାକଳ ହେଇଥିବ ସେତିକି ନେଇକି ଆସ। ମୁଁ କହିଲି, ହଉ ଚାଲେ, ତୁ ନିଜେ ଯିବୁ ଆଉ ତୋଳିକି ଆସିବୁ। ତ ବୋଉ ଆଜି ସକାଳୁ ସକାଳୁ ସେଥିପାଇଁ ଆମମାନଙ୍କ ସହିତ ଆସିଲା। ଯେହେତୁ ଦେଖୁଛନ୍ତି, ଶିମ୍ବ ଗଛଟି ବହୁତ ଉପରକୁ ମାଡ଼ି ଯାଇଛି, ତ ତାକୁ ତଳେ ଛିଡ଼ା ହେଇକି ତୋଳି ହେଉନି। ତ ନଗେଇ ବଢ଼େଇଲେ ବି କ'ଣ ହେଉଛି ନା, ଡାଳ ଗୁଡ଼ା ଭାଙ୍ଗିଯିବ। ସେଥିପାଇଁ ସିଡ଼ି ପକାଇବାକୁ ପଡ଼ିଲା। ଚେୟାର ଉପରେ ବି ହାତ ପଡ଼ିଲାନି, ଲାଷ୍ଟକୁ ସିଡ଼ି ପକାଇବାକୁ ପଡ଼ିଲା। ଏଇଠି ଦେଖନ୍ତୁ, କାଳେ ତା ବୋହୂ ପଡ଼ିଯିବ ବୋଲି ଶାଶୁ ତାର ଧରିକି ଛିଡ଼ା ହେଇଛି। ଏ ଶିମ୍ବ ଗଛଟି ମୁଁ ଜୁଲାଇ ଲାଷ୍ଟରେ ଲଗେଇଥିଲି। 18 18 ଗ୍ରୋ ବ୍ୟାଗ୍ରେ ଲଗେଇଛି ଆଉ ଭଲ ଗ୍ରୋଥ୍ ହେଇଛି। ତ ଆପଣମାନେ ବି ଚାହିଁଲେ ଏମିତି ଆରାମସେ ତାକୁ ଲଗେଇ ପାରିବେ। ଆପଣଙ୍କର ଶିମ୍ବ ମଧ୍ୟ ଠିକ୍ ଟାଇମ୍ରେ ଫଳିବ। ମେନ୍ କଥା, ଆପଣ ଜୁଲାଇ ମାସ ଷ୍ଟାର୍ଟିଂ ଏଥିରେ ଏଣ୍ଡିଙ୍ଗରୁ ତାକୁ ଲଗାଇବାର ଅଛି। ଦେଖିପାରୁଥିବେ, ଶିମ୍ବ ଗୁଡ଼ିକ କେତେ ପେନ୍ଥା ପେନ୍ଥା ଭାବରେ ହେଇଛି। ଖାଲି ଏଇଠି ନୁହେଁ, ଆଗକୁ ମଧ୍ୟ ହେଇଛି। ଯେତେବେଳେ ଆପଣମାନେ ଦେଖିବେ ଯେ ଶିମ୍ବ ଗଛରେ ଫୁଲ ଆସିଗଲା, ସେଇ ଟାଇମ୍ରେ କ'ଣ କରିବେ ନା, ଶିମ୍ବ ଗଛର ଚାରିପଟ ମାଟିକୁ ଟିକେ ଖସେଇ ଦେବେ। ଖସେଇ ଦେଇକି ଯଦି ଆପଣ ପାରିବେ, ଭର୍ମି କମ୍ପୋଷ୍ଟ କିଛିଟା, ତା ସହିତ ଆମର ଗୋବର ଖତ ମିଶେଇକି ଯଦି ଦେବେ, ତାହେଲେ ଭଲ ଭାବରେ ଶିମ୍ବ ପାରିବ। ସୀମା ବି ତୋଳି ପାରିଲାନି, ଲାଷ୍ଟକୁ ତା ହାତ ପାରିଲାନି, ଲାଷ୍ଟକୁ ମୋତେ ହିଁ ଚଢ଼ିବାକୁ ପଡ଼ିଲା। ମୋତେ ବି ଆଜି ଶେଷରେ ସିଡ଼ି ଉପରେ ଚଢ଼େଇଛନ୍ତି। ଦେଖିପାରୁଥିବେ, ଶିମ୍ବ ଗୁଡ଼ାକ କେଡ଼େ ସୁନ୍ଦର ଆଉ ଟାଣ ଟାଣ ପାକଳ ଭାବରେ ହେଇଛି। ଦେଖନ୍ତୁ, ସେପଟୁ ଶିମ୍ବ ତୋଳା ସରିଲା, ଏପଟକୁ ମଧ୍ୟ ଶିମ୍ବର ଡାଳଟା କିଛି ପଳେଇ ଆସିଛି। ଦେଖନ୍ତୁ, ଏଇ ଜାଗାରେ ମଧ୍ୟ ଚଢ଼ିବାକୁ ସୁବିଧା ନଥିବାରୁ ସୀମାକୁ ଦେଖନ୍ତୁ, ସେ କେମିତି ଗୋଟେ ଗୋଟେ କରିକି ଡାଳ ଟାଣିକି ତୋଳିବ। ଶିମ୍ବ ତୋଳା ସରିଲା ପରେ ଏଇଠି ଦେଖନ୍ତୁ, ବୋଉ ଆଜି ଏଇଠି ସେଇ ଗୋଟାଏ ଗଛରୁ ଆମର ଗୋଟେ ଦୁଇଟା, ଗୋଟେ ଦୁଇଟା ଡେଲି ଭେଣ୍ଡି ବାହାରୁଛି। ବୋଉ ସେଇଠୁ ଭେଣ୍ଡି ତୋଳିଲା। ତାପରେ ଦେଖିପାରୁଥିବେ, ଏଇଠି କେଡ଼େ ସୁନ୍ଦର ଭାବରେ ଗେଣ୍ଡୁ ଫୁଲ ଗୁଡ଼ାକ ଫୁଟିଛି। ଆଉ ଟମାଟୋ ମଧ୍ୟ ୟା ଦେହରେ କିଛିଟା ଗଛରେ କଷି ଆସିଗଲାଣି, ଆଉ ଯାହାକି ହେବା ପାଇଁ ଆଉ କିଛି ଦିନ ଟାଇମ୍ ଲାଗିବ। ତ ଏଇଠି ଦେଖିପାରୁଥିବେ, ଚାଲନ୍ତୁ ଆମେ କିଛିଟା ଏବେ ମୂଳା ତୋଳିବା। ଏଇ ଯେଉଁ ମୂଳା ମୁଁ ଆପଣଙ୍କୁ କହୁଥିଲି ଗୋଟେ ମାସ ଭିତରେ ହୁଏ, ସେଇ ମୂଳାଟାକି ଦେଖନ୍ତୁ ଆଜି ତୋଳିବା। ଏଇଠି ବୋଉ କହୁଛି, ଏଇଠି ପାଳଙ୍ଗ ଶାଗଟା ଲାଗିଛି, ବହୁତ ଖୁବ୍ ସୁନ୍ଦର ଭାବରେ ହେଇଛି, ଆଉ 4-5 ଦିନ ଯାଉ, ତୋଳିକି ଆଣିଲେ ତ ପାଳଙ୍ଗ ଶାଗରେ କ'ଣ ରୋଷେଇ କରିବା। ଦେଖିପାରୁଛନ୍ତି ନା ଏଇ ମୂଳାକୁ? ଏ ମୂଳା ହେଉଛି ମାତ୍ର 22 ଦିନରେ ଏତିକି ତାର ଗଛ ହେଇଛି। ଆଉ 22 ଦିନରେ ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ହେଇଛି। ଯେହେତୁ ଆଜି ସାଲାଡ଼ କରିବାର ଅଛି, ପ୍ଲାନିଂ ଅଛି, ତ ସେଥିପାଇଁ ସେଇଠୁ ମୂଳା ତୋଳା ହେଲା। ଦେଖିପାରୁଛନ୍ତି ନା ପାଳଙ୍ଗ ଶାଗ ଗୁଡ଼ାକ? ଏବେ ଏପଟେ ତ ଦେଖିଲେ, ଏତିକି ଏତିକି ଆମର ହାରଭେଷ୍ଟିଂ ହେଲା। ଏବେ ଆମେ ଚାଲନ୍ତୁ ଯିବା ସେପଟ ଛାତକୁ। ସେପଟ ଛାତରୁ କିଛିଟା କ'ଣ ଅଛି ଦେଖିକି ତୋଳିବା। ଏଠି ଦେଖନ୍ତୁ, ବୋଉ ଆସିକି ଆମର ଆଜି ବାଇଗଣ ତୋଳିବାକୁ ଷ୍ଟାର୍ଟ କଲେ। ବୋଉ କେବେ ଆସିକି ବାଇଗଣ ତୋଳି ନଥିଲା। ବୋଉ କହିଲା, ତୁମମାନେ ପ୍ରାୟତଃ କଷି ବାଇଗଣ ନେଇଯାଉଛ, ତ ମୁଁ ମୋର ବାଛି ବୁଛିକା ତୋଳିବି, ତ ମୋତେ କଟାଟା ଦିଅ। ତ ସୀମା ତାକୁ କଟାଟା ଦେଇଦେଲା। ବୋଉ ତାର ଖୋଜୁଛି ବାଇଗଣ। ହେଲା, ଯେଉଁଟା ସବୁ ପାକଳ ଟିକେ ହେଲା, ସେ ପାକଳ ବାଇଗଣରେ ତାକୁ ଟିକେ ଭର୍ତ୍ତା କରିବା ପାଇଁ ଟିକେ ଭଲ ଲାଗେ। ସେଥିପାଇଁ ବାଇଗଣ ଖୋଜା ଚାଲିଛି। ବାଇଗଣ ଗଛ ଆପଣ ଭାବୁଛନ୍ତି, ଏଇ ଆଠଟି ଗଛ ଲାଗିଛି ସିନା, ଆଠଟି ଗଛରେ ଆମର ଭରପୁର ଭାବରେ ବାଇଗଣ ହେଉଛି। ଦେଖନ୍ତୁ, ଏଇ ଯେଉଁ ଭେରାଇଟିଟା ମୁଁ ଏବେ ଧରିଛି, ଯେଉଁଟା ଚେକ୍ କରୁଛି, ଏଇଟା ହେଉଛି ବ୍ଲାକ୍ ବିୟୁଟି। ପୁରା ଦେଖିବାକୁ ଆପଣଙ୍କୁ ପୁରା ପିଚୁ ଭଳିଆ କଳା ରହିବ ଆଉ ବାଇଗଣଟି ଖାଇବା ପାଇଁ ଖୁବ୍ ମିଠା ରୁହେ। ଆପଣ ବି ଏଇସବୁ ମଞ୍ଜି ଆଣିକି ଲଗାନ୍ତୁ। ଆପଣମାନେ ବି ଚାହିଁଲେ ଆରାମସେ ଅର୍ଗାନିକାଲି ଗ୍ରୋ କରିପାରିବେ। କିଛି ତା ଦେହରେ କେମିକାଲ ଦେବା ଦରକାର ନାହିଁ। ଆଉ ଯେତିକି ଆପଣ ଅର୍ଗାନିକ୍ ଭାବରେ ଜିନିଷ, ମାନେ ଆମର ପନିପରିବା କାଢ଼ିବେ ନା, ସେ ପନିପରିବାର ଟେଷ୍ଟ ବଜାରରୁ କିଣିକି ଆଣୁଥିବା ଜିନିଷରେ କଦାପି ହେଲେ ମିଳିବନି। ଏକରେ ଆପଣଙ୍କର ମାନେ ଗାର୍ଡ଼େନିଂ ଉପରେ ଏକ୍ସପିରିଏନ୍ସ ବଢ଼ିବ, ଦୁଇରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, ପରିଶ୍ରମ ବି ଠିକ୍ ହେବ। ଦେଖିପାରୁଛନ୍ତି ନା, ଅଳ୍ପ ଜାଗା ଯେହେତୁ ଆମର ଛାତ ଉପରେ ଅଛି, ତାକୁ ଆଗ ପଛ ଆଗ ପଛ କରିକି ସବୁ ଲଗାଇବାକୁ ପଡ଼ିଛି ଭଲ ଭାବରେ। ଆଉ ସାଇଜ୍ କରିକି ନ ରଖିଲେ ପୁଣି ତଳେ ଯଦି ପାଣି ଜମିଲା, ପୁଣି ତଳକୁ ଆଉଥରେ ସୋକ୍ କରିବ। ଏଇଠି ବାଇଗଣ ତୋଳା ସରିଲା ପରେ ଆମର ପୁଣି ପାଳି ପଡ଼ିଲା ଆଜି ଧନିଆ। ମୁଁ ପରଦିନ ତ ଦେଖିଥିଲେ, ଭିଡ଼ିଓ କରିଥିଲି, ଧନିଆ ଗୋଟେ ପେଟିରୁ ଆଉ କଟା ହେଇଯାଇଥିଲା। ତ କାଲି ଆମର ସେଇ ଧନିଆ ପେଟିରେ ପୁଣି ଆଉଥରେ ଧନିଆ ମଞ୍ଜି ପଡ଼ିଯାଇଛି। ଆଉ ଏଇ ଗୋଟେ ପେଟି ବାକି ଥିଲା, ଆଦିରୁ ଆଜି ଧନିଆ କଟା ହେଉଛି। ଧନିଆ ଗୁଡ଼ା ଯେହେତୁ ବହୁତ ଦିନ ହେଇଗଲାଣି ରହିଲାଣି, ଧନିଆ ଖାଇ ଖାଇକା ସରୁନି। ଆଉ କ'ଣ କରିବା, ବାଧ୍ୟ ହେଇକି ଯାହା ଯେତିକି ଧନିଆ ଅଛି କାଟିବାକୁ ପଡ଼ୁଛି। ଦେଖିପାରୁଛନ୍ତି ନା, ଧନିଆ ଗୁଡ଼ାକ ଗୋଟେ ମାସରେ ଶୀତ ଦିନେ ଏତେ ସୁନ୍ଦର ଭାବରେ ବଢ଼ିଛି ଯେ ପାକଳ ହେଇଗଲାଣି ଗୋଟେ ମାସରେ। ଧନିଆରେ କିଛିଟା ଦେଖୁଛନ୍ତି ଫୁଲ ବି ମଧ୍ୟ ପଳେଇ ଆସିଲାଣି। ଆଜି ଆମେ କେବଳ ଶିମ୍ବ ତୋଳିବା ପାଇଁ ଆସିଥିଲୁ, ଆଉ କିଛି ନେବାର ପ୍ଲାନିଂ ନଥିଲା। ଯେହେତୁ ଛାତ ଉପରକୁ ଆସିଥିଲୁ, ଦେଖିଲୁ ଏତେ ସାରା ଜିନିଷ ହେଇଛି, ତ ବୋଉ କହିଲା ନେଇଯିବା ପାଇଁ, ସେଥିପାଇଁ ଆମେ ସବୁ ନେଇଗଲୁ। ଆଉ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି, ଯାହାର ନାଁ ହେଉଛି ପାକଚୋଇ, ଯେଉଁଟାକୁ ଆମେ ଇଂଲିଶରେ କହୁଛନ୍ତି ଚାଇନିଜ୍ କ୍ୟାବେଜ୍, ଯେଉଁଟାକି ମୋଷ୍ଟ ପ୍ରୋବାବଲି ଆମର ସୁପ୍ରେ ପଡ଼ିଥାଏ। ଆଉ ସୁପ୍ରେ ପକାଇଲେ ସୁପ୍ର ଟେଷ୍ଟଟା ବହୁତ ଭଲ ଭାବରେ ଆସିଥାଏ। ଯେହେତୁ ପାକଚୋଇ ଲାଗିବାର ମୋର ହେଇଗଲାଣି 40-45 ଦିନ, ଆଜି ସୁପ୍ ହେବାର ମଧ୍ୟ ଅଛି। ତ କହିଲେ ଚାଲ, ସୁପ୍ ପାଇଁ ବେଶୀ ଦେବା ଦରକାର ନାହିଁ। ଗୋଟିଏ ପାକଚୋଇ ନେଇଗଲେ ଆପଣ ତିନି ଚାରି ଜଣଙ୍କର ସୁପ୍ରେ ଆରାମସେ ପଡ଼ିପାରିବ। ଆପଣ ପାକଚୋଇଟାକୁ ଆରାମସେ ସିଝେଇକି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ ପାକଚୋଇଟା। ଏଇଠି ବୋଉର ସୀମା ଦେଖୁଛନ୍ତି, କାଳେ ଇଏ ପୋକ ଲାଗିଛି କି କ'ଣ ବୋଲି ଚେକ୍ କରୁଛନ୍ତି। ରୁଫଟପ୍ ଗାର୍ଡେନିଂରେ ସେଥିପାଇଁ ମଝିରେ ମଝିରେ ନିମ୍ ଅଏଲ୍ ସ୍ପ୍ରେ କରିବେ, ନହେଲେ ପୋକ ଲାଗିବାର ସମ୍ଭାବନା ବହୁତ ଅଧିକ। ଆଜିର ହାର୍ଭେଷ୍ଟିଂ ଭିଡ଼ିଓ ଏତିକିରେ ସରିଲା। Thank you, thank you watching watching my video. Green ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରିବେ।